ଏମିତି କଣ କଲେ ଯୋଉଥିପାଇଁ ସବୁ ବରଯାତ୍ରୀଙ୍କୁ ଗାଁ ବାଲାଙ୍କଠୁ ମାଡ ଖାଇବାକୁ ପଡିଲା? ସେ ଗୋଟେ କୁମ୍ପି ଧରିକି ବୁଲଉଥିଲେ ସେଇଟା କୁମ୍ପି ବାଣ। ସେଇଟା ମୁଁ କହିଲି ହାତରେ ଧରିକି ମୁଁ ଫୁଟେଇବି ଆଉ ମାନେ ଜାଳିବି ଏମିତି ନାଚ ଚାଲିଥିଲା ସେତେବେଳେ ସେ ଦାରୁ ବାଜୁଥିଲା ସେତେବେଳେ ମୁଁ ପିଇ ଦେଇଛି। ଆଚ୍ଛା ଦାରୁକୁ ଦାରୁ ଯେତେବେଳେ ଦିଟା ମିଶିଗଲା ଡବଲ ଦାରୁ ଏ ଦାରୁ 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 ଦେଶୀ ଦାରୁ କାଇ କପୋଲା ସେ ଦାରୁ ଲାରୁ ଏମିତି ଗୋଟେ ବାଜିଲା ନା ସାର୍ ମୁଁ କହୁଛି ସେଇଟା ଯୋଉ ବାଜିଲା ଲାରେ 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 ଦେଶୀ ଦାରୁ ତାର ମାମି ସିଧା ତୋର ଏଇଟା ମୁଁ ଧରିଦେଲି କୁମ୍ପିଟା ନଗେଇ ଦେଇଛନ୍ତି ଆଉ। ଆପଣ କଥାବାର୍ତ୍ତା ବହୁତ ଭଲ କରୁଛନ୍ତି। ଆଗଥର ଅଦାଲତରେ ଅଲଗା ପ୍ରକାର ଥିଲେ। ମଦଟା ଖରାପ ଆପଣ ମଦ ପିଇବା କମାଉନାହାନ୍ତି ବାହାଘର ଗଲେ ମଦ ବନ୍ଦ କରିଦଉନାହାନ୍ତି। ଠିକ କଥା କହୁଛୁ ମଦ ପିଇଲେ ମୁଁ ଜାଣିପାରେ ସେ ଶୁଣା ସେ କୁମ୍ପିଟା ଯୋଉ ଧରିକି ମୁଁ ନାଚୁଥିଲି ଆରେ ଲାରେ ଲାରେ ବୋତଲ ଲାରେ ଦେଶୀ ଦାରୁ ଆରେ ତାର ସେଟା ଗାଁ ଚାଳ ଘର ଗୁଡା ଥିଲା ଗୋଟେ ଲାଗଲା ଗୋଟେ ଘରଟା ସେ ଘରଟେ ଯୋଉ ଲାଗଲା ସିଏ ମତେ ଆହୁରି ମାନେ ମୁଁ ଏମିତି ନାଚୁ ମାନେ ଗୋଟେ ବେଳେ ମୁଁ କଣ ନାଚର ବେଳେ ଗୋଟେ ଷ୍ଟାଇଲ ନିଏ ମାନେ ନାଚିକି ରହିଛି ମାନେ ଆରେ ଲାରେ ଲାରେ ବୋତଲ ଲାରେ ଦେଶୀ ଦାରୁ ମାନେ ଫ୍ରିଜ୍ ସେ ଗୀତ ମୁଁ ମିଠିବି ସେଇଭଳିଆ କୁମ୍ପିଟା